ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବର୍ଷାର କିଛି ଅପଡେଟ୍ ବିଷୟରେ ଅବଗତ ହେବା, ଯାହାକି ଅଦିନିଆ ବର୍ଷା ଯୋଗୁଁ ବହୁତ କିଛି କ୍ଷତି ହେଉଛି ଆମର ଚାଷୀ ଭାଇମାନଙ୍କର ହେଉ କିମ୍ବା ଅନ୍ୟାନ୍ୟ ଆମର ଯେଉଁ ବ୍ୟବସାୟୀମାନଙ୍କ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ରହିଛନ୍ତି ସାଧାରଣ ଲୋକ ତାଙ୍କ ପାଇଁ ମଧ୍ୟ ହେଉ। କାହିଁକି ନା ବର୍ଷା ଦିନେ ବର୍ଷା ହେଲେ ହିଁ ଭଲ ଲାଗେ, ଆଉ ଥଣ୍ଡା ଦିନେ ଥଣ୍ଡା ହେଲେ ହିଁ ଭଲ ଲାଗେ। ତ ବର୍ଷା ଆଉ କେତେ ଦିନ ହେବ, ଆଉ କେଉଁ ଜିଲ୍ଲାରେ ହେବ, ଆଉ କେଉଁ ଜିଲ୍ଲାରେ କେତେ ପରିମାଣରେ ହେବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଏବଂ ସେ ବିଷୟରେ ଆଲୋଚନା କରିବା। ତ ଆଜିକାଲିକା ଦିନରେ ଯେଉଁ ବର୍ଷା ହେଉଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ କ୍ଷତିକାରକ ଏବଂ ତାହା ନିଶ୍ଚିତ ଭାବେ ଅନ୍ୟ ଲୋକମାନଙ୍କର ଜୀବନରେ ପ୍ରଭାବ ପକାଉଅଛି। ବର୍ଷା ଯୋଗୁଁ ସମସ୍ତଙ୍କର ଜୀବନ ଜୀବିକାରେ ବହୁତ ପରିମାଣରେ ପ୍ରଭାବ ପଡ଼ୁଛି ଏବଂ ଚାଲନ୍ତୁ ଦେଖିନେବା କ'ଣ ରହିଛି, ଆଉ କେତେ ଦିନ ଆଉ ବର୍ଷା ହେବ, ଆଉ କେଉଁ ସବୁ ଅପଡେଟ୍ଟା ରହିଛି। ନିଶ୍ଚିତ ଭାବେ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ଭାବେ ଅପଡେଟ୍ ପାଉଥିବେ ଏବଂ ଆପଣମାନେ ସବୁଦିନ ଅପଡେଟେଡ୍ ରହିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଯାହାକି ଆପଣଙ୍କର ପ୍ରେସ୍ ବିଜ୍ଞପ୍ତି। ତ କ'ଣ ରହିଛି, ଆପଣଙ୍କର ରହିଛି ଭାରତ ସରକାର ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଏବଂ ଭାରତ ପାଣିପାଗ ବିଭାଗ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଓଡ଼ିଶା, ଯାହା ଆପଣଙ୍କର ରହିଛି। ତ ଏଠି ଦେଖିପାରୁଥିବେ ବିଷୟ 14 ଜାନୁଆରୀ 2022 ଯାଏଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ବୃଷ୍ଟିପାତ ବୃଦ୍ଧି ସମ୍ଭାବନା। ତ ଆଜି ରହିଲା ଆପଣଙ୍କର 13 ତାରିଖ, ତ କାଲିକୁ ଆପଣଙ୍କର 14 ତାରିଖ ଯାଏଁ ଆପଣଙ୍କର ଯେଉଁ ପାଣିପାଗ ବିଭାଗରେ କୁହାଯାଇଛି ଆପଣଙ୍କର ଯେଉଁ ବର୍ଷା ପରିମାଣଟା ବହୁତ ପରିମାଣରେ ବଢ଼ିପାରେ। ତ ଆଗକୁ ଦେଖିବା, ଗତକାଲି ନିମ୍ନ ଚାପରେଖା ଆଜି ସମୁଦ୍ର ପତନଠାରୁ 0.9 ଅର୍ଥାତ୍ 0.9 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ଲମ୍ବିଛି। ତ ଗତ 24 ଘଣ୍ଟାରେ ଅନୁଭୂତ ପାଣିପାଗ କ'ଣ ରହିଛି, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ତ ଅଧିକାଂଶ ସ୍ଥାନରେ ସେପରି କିଛି ବର୍ଷା ହେଇନାହିଁ। ତ ଆପଣଙ୍କର କେଉଁଠି ହେଇଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ପରିମାଣରେ ହେଇଛି, ଆଉ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ କିଛି ପରିମାଣରେ ଆପଣଙ୍କର ବର୍ଷାଟା ହେଇଛି। ତ ଦେଖିବା ଅନୁଭୂତ ପ୍ରଖର ବର୍ଷାର ପରିମାଣ ସେଣ୍ଟିମିଟର କ'ଣ, ନାରାଜ କଟକ 5, ଜଗତସିଂହପୁର ନରସିଂହପୁର କଟକ 5, ମାଲକାନଗିରି ରହିଛି 3, ପୁରୁଷୋତ୍ତମପୁର ଗଞ୍ଜାମର 3, ରାୟଘର ନବରଙ୍ଗପୁର 3, ମୋହନା ଗଜପତି 3, ମୁନିଗୁଡ଼ା ରାୟଗଡ଼ା 3, ଉମରକୋଟ ନବରଙ୍ଗପୁର 3, ନର୍ଲା 3, ଆଖୁପଦା 3 ଏବଂ ଗୋପାଳପୁର ଗଞ୍ଜାମ 3, ଭଦ୍ରକ 5 ଏବଂ ବଲାଙ୍ଗୀର 3 ଏବଂ ଧାମନଗର ଭଦ୍ରକରେ ଆପଣଙ୍କର 3 ସେଣ୍ଟିମିଟର ପରିମାଣ ଯାଏ। ତ ଦେଖନ୍ତୁ ଆପଣଙ୍କର କେତୋଟି ଜିଲ୍ଲାରେ ପୂର୍ବାନୁମାନର ଯେଉଁ ଚେତାବନୀଟା ଦିଆଯାଇଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବେ ରକ୍ଷା କରିବ ଆପଣଙ୍କର ଯେଉଁ ବର୍ଷା ଋତୁ ଆପଣଙ୍କର ଯେଉଁ ଫସଲ ହେଉ କି ଯାହା ବି ହେଉ ଆପଣଙ୍କୁ ରକ୍ଷା କରିବ। ତ ସବୁ କ'ଣ ରହିଛି, ପ୍ରଥମ ଦିନ 14 ଜାନୁଆରୀ 2022 ସକାଳ 8:30 ପର୍ଯ୍ୟନ୍ତ ବୈଧ। ତ ଏତିକି ଭିତରେ ଆପଣଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ତ ପୂର୍ବାନୁମାନ କେଉଁଠି ରହିଛି, ଓଡ଼ିଶା ଜିଲ୍ଲା ଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ସମ୍ଭାବନା ବର୍ଷା ରହିଛି। ମଧ୍ୟମ ଏବଂ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି କେବେ, କାଲିକୁ 14 ତାରିଖରେ ରହିଛି। ତ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହିଛି ଆଗାମୀ ସୂଚନା ସମ୍ପର୍କରେ। ତ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ଗୋଟିଏ 2ଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି, କୁଆପଥର ଏବଂ କରାମାଡ଼ ବର୍ଷା ତଥା ପ୍ରବଳ ବର୍ଷା 6ରୁ 11 ସେମିର ସମ୍ଭାବନା ରହିଛି। ତ କିଛି ସ୍ଥାନରେ ଆପଣଙ୍କର ବହୁତ ପରିମାଣରେ ବର୍ଷା ହେବ, ତା ସହିତ କୁଆପଥର ଆପଣଙ୍କର ବର୍ଷିବାର ସମ୍ଭାବନା ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏହା ସକ୍ରେ ପକାଇଥିବ। ତ ଦ୍ୱିତୀୟ ଦିନ ଆପଣଙ୍କର ରହିଛି 14 ଜାନୁଆରୀ ସକାଳ 8:30ରୁ 15 ଜାନୁଆରୀ 2022 ସକାଳ 8:30 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଟାଇମ୍ଟା ରହିଛି। ତ ଏଠି ମଧ୍ୟ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତ ୟେଲୋ ୱାର୍ଣ୍ଣିଂଟା କୁକୁରରେ ଦିଆଯାଇଛି, ଆପଣଙ୍କର ୟେଲୋ ୱାର୍ଣ୍ଣିଂଟା ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଏବଂ ମାଲକାନଗିରି
ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଆପଣଙ୍କର ଯେତୋଟି ରହିଲା ଆପଣଙ୍କର ଜିଲ୍ଲା ତା ମଧ୍ୟରୁ କିଛି ସ୍ଥାନରେ ଘଡ଼ଘଡ଼ି ଆଉ କୁଆପଥର ସହିତ ବହୁତ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆପଣମାନେ ଜାଣିପାରିଲେ କିଭଳି ଭାବେ ଆପଣଙ୍କର ଯେଉଁ ବର୍ଷାଟା ପରିମାଣଟା କେଉଁ ଜିଲ୍ଲାରେ କେତେ ପରିମାଣରେ ହେବ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।